ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ। ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ କହିଥିଲି ନେକ୍ସଟ ଭିଡ଼ିଓରେ ମୁଁ କେଉଁଠିକି ଯାଉଛି ଆପଣଙ୍କୁ ଦେଖେଇବି ବୋଲିକେ। ତ ଫାଇନାଲି ଆମେ ପୁରୀ ପରେ ମାତା ମଠକୁ ଆସିଥିଲୁ। ଆଉ ମାତା ମଠ ପରେ ଦେଖନ୍ତୁ, ମାନେ ମାତା ମଠ ପୁରୀର ଗୋଟେ ଏତେ ବଢ଼ିଆ ସୁନ୍ଦର ଜାଗା। ଆପଣମାନେ ଯିଏ ବି ଯିବେ ଆସିବେ, ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। ଆଉ ଦେଖନ୍ତୁ, ଏଣ୍ଟ୍ରି କଲା ପରେ ପ୍ରଥମେ ତ ହେଉଛି ଜଗନ୍ନାଥଙ୍କୁ ଦେଖିବେ। ଜଗନ୍ନାଥ ଆଉ ସବୁ ଠାକୁର ଅଛନ୍ତି। ଦେଖନ୍ତୁ ଜଗନ୍ନାଥ, ତାପରେ ରହୁଛି ତାର ସବୁ ଏଣ୍ଟ୍ରି। ମୁଁ ଆପଣମାନଙ୍କୁ ସମସ୍ତେ ଦେଖାଇ ଦେଉଛି। ଏଠି ମାନେ ସେ ସବୁ ଠାକୁର ମାନେ ଅଛନ୍ତି। ଏ ତ ହେଉଛନ୍ତି ନିତାଇ ଗରୁ ନା କ'ଣ। ତାପରେ ଦେଖନ୍ତୁ, ଏଠି ମାନେ ତାର ଭିଉ ଦେଖନ୍ତୁ। ମାତା ମଠର କେତେ ମାନେ ସୁନ୍ଦର ସବୁ ଭିଉ ଦେଖନ୍ତୁ। ଏଠି ବି ଏଣ୍ଟ୍ରି କଲାବେଳେ ପ୍ରଥମେ ଜଗନ୍ନାଥ ରହୁଛନ୍ତି। ତାପରେ ଦେଖନ୍ତୁ, ଏଠି ତ ପ୍ରଥମେ ତାପରେ ଲକ୍ଷ୍ମୀ ମା ଆସିବେ। ଲକ୍ଷ୍ମୀ ଠାକୁର ମାନେ ଏମିତି ଷ୍ଟାଣ୍ଡିଂ ହେଇକି ଛିଡ଼ା ହେଇଥିବେ ତାଙ୍କ ମୂର୍ତ୍ତି। ଏଠି ମାନେ ବହୁତ ବଡ଼ ବଡ଼ ମୂର୍ତ୍ତି ରହୁଛି ସବୁ। ଆଉ ଦେଖନ୍ତୁ, ମାନେ ମୁଁ ଏଇ ମାତା ମଠକୁ ମାନେ ମୁଁ 3 ବର୍ଷ ପୂର୍ବରୁ ଆସିଥିଲି। ମାନେ ତଥାପି ଏତେ ବି କିଛି ହେଇନଥିଲା, ମାନେ ଯାହା ବି କାମ ସବୁ ମାତା ମଠର। ଏବେ ପୁଣି ସବୁ ଘର ହେଉଛି, ପ୍ଲସ୍ ହେଉଛି କିଛି ସବୁ ଠାକୁର ମାନେ ନୂଆ ସବୁ ହେଇଛନ୍ତି। ଆଉ ମାନେ ମାତା ମଠ ଆଗ ଅପେକ୍ଷା ଏବେ ବହୁତ ଭିଡ଼ ହେଇଯାଇଛି। ଆଉ ଦେଖନ୍ତୁ, ଏଠି ମାନେ ପଞ୍ଚମୁଖୀ ହନୁମାନ ଠାକୁର ଆଉ ଏଠି ମାନେ ଶ୍ରୀ ଚୈତନ୍ୟ ଆମ ଦେଖୁଥିବେ, ମାନେ କେତେ ବଡ଼ ମୂର୍ତ୍ତି ତାର ରହୁଛି। ମୁଁ ଯେବେ ଆସିଥିଲି 3 ବର୍ଷ ପୂର୍ବରୁ, ଏ ମୂର୍ତ୍ତି ବି ଥିଲା। ଆଉ ଏ ମୂର୍ତ୍ତି ଦେଖି ମାନେ ମୁଁ ଏତେ ଆଶ୍ଚର୍ଯ୍ୟ ହେଇଥିଲି, ମାନେ ଏତେ ବଡ଼ ମୂର୍ତ୍ତି ବି ମାନେ ୟାଙ୍କର ରଖୁଛନ୍ତି ଶ୍ରୀ ଚୈତନ୍ୟଙ୍କର। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ମାନେ ହେଉଛି ବୁଲାବୁଲି କରୁଛୁ ଆମେ। ତାପରେ ଏଠି ଗୋଟେ ମାନେ ତା ପୂର୍ବରୁ ଗୋଟେ ହେଉଛି ଗୋଟେ ମା ଏମିତି ବୁଲାବୁଲି ସାରି, ଆଉ ଦେଖନ୍ତୁ, ଆହୁରି ବି ମାନେ ଭିତରେ ବହୁତ ଠାକୁର ଅଛନ୍ତି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ବି ଦେଖୁଥାନ୍ତୁ। ମାନେ ଏଠି ମାନେ କେତେ ବଡ଼ ବଡ଼ ସବୁ ମୂର୍ତ୍ତି ଅଛି ଆଉ ଏତେ ଶାନ୍ତି ଜାଗା। ଆପଣମାନଙ୍କୁ ଆଜି ଗୋଟେ ଦିନରେ ଆସି ବସିବେ ବି ଆପଣଙ୍କୁ ମାନେ ବୋରିଂ ଲାଗିବନି, ପୁରା ଶାନ୍ତି ଲାଗିବ। ଦେଖୁଥିବେ ତ କେତେ ବଡ଼ ହନୁମାନ ମୂର୍ତ୍ତି ଦେଲେ। ଆଉ ଏଇଟା ସବୁଠାରୁ ସେଦିନ ଯେହେତୁ ପୂର୍ବ ଦିନ ହେଉଛି ରାଧା ଅଷ୍ଟମୀ ଥିଲା, ଆମେ ଯାଇଥିଲୁ। ଆଉ କୃଷ୍ଣ ରାଧା ରାଧା ରାଣୀଙ୍କୁ ଦେଖନ୍ତୁ କେମିତି ସଜେଇଛନ୍ତି। ଏଇଟା ମୋତେ ବହୁତ ସୁନ୍ଦର ଲାଗିଥିଲା। ଆପଣମାନେ ଆଜି ଯାଇଥିବେ ବି ଦିନ, ଆପଣମାନେ ନିଜେ ବି ଦେଖିଥିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ସେ ଡେକୋରେଟ୍ ହେଇଛି। ମାନେ ଏମିତି ଡେକୋରେଟ୍ ବି ମୁଁ କେବେ ମାନେ କେଉଁଠି ଦେଖିନଥିଲି। ମାନେ କୃଷ୍ଣଙ୍କ କୃଷ୍ଣ କି ଆଉ ରାଧାରାଣୀଙ୍କୁ ଏମିତି ସଜେଇବାର। ଏତିକିରେ ମୋର ବୁଲାବୁଲି ସରିନଥିଲା। ଆଉ ନେକ୍ସଟ ଭିଡ଼ିଓରେ ଦେଖିପାରିବେ ମୁଁ କେଉଁଠି ଯାଇଥିଲି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଲା, ଏ ଭିଡ଼ିଓଟା ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।